ଶୁଣ ବା ବାପାଙ୍କୁ କହ ତତେ ଜୋରେ ଝାଡା ଲାଗିଲାଣି ବୁଲିବାକୁ ଯିବା ବୋଲି। ହଉ ବା ମିଛ କଥା କଣ କହିବାକୁ କହୁଛୁ କିଲୋ? ମିଛ କହିବା ମା ବାପା ଜାଣିନୁ? ପାଠ ସେଠି ପଢିନୁ ବୋଧେ ଆଉ ଅଙ୍ଗନବାଡି ଯାଇଥିଲୁ? ନା ବେ ମୁଁ ଖାଲି ଅଙ୍ଗନବାଡି ଅଣ୍ଡା ଖାଇବାକୁ ଯାଉଥିଲି। ସେଇ ଅଣ୍ଡା ଖାଇ ସେ ମୁଣ୍ଡଟା ପୁରା ତୋର ଅଣ୍ଡା ହେଇଗଲାଣି ଭିତରେ ପୁରା ଫମ୍ପା କିଛି ନାହିଁ ତା ଭିତରେ। ତୁ ବେଶୀ କଥାବାର୍ତ୍ତା କଣ କରୁଛୁ କିରେ? ତତେ ମୁଁ ଯେତିକି କହିଲି ସେତିକି କରୁନୁ ଆଗେ ଯାଉନୁ କହିବୁ ବାପାଙ୍କୁ। ତତେ ମୁଁ ଥରେ କହିଲି ଶୁଣାଗଲାନି? ମୁଁ ଜମା ମିଛ କଥା କହେନି ଜାଣିନୁ? ହଁ ତୁ କେଡେ ସତ୍ୟଟା ମୁଁ ଜାଣିନି କି? ସେଦିନ ଯୋଉ ଠାକୁରଙ୍କ ପାଖରେ ଲଡୁ ଭୋଗ ଲଗାଇଥିଲା ତାକୁ ଖାଇଦେଇ କେମିତି କହିଲୁ ମୂଷା ଖାଇଦେଇଛି ବୋଲି? କୋଉଦିନ ବା ମୋର ତ କାଇଁ କିଛି ମନେ ପଡୁନି। ହଁ ରେ ପୁଅ ହଁ ନିଜ କଥା କହିଲା ବେଳକୁ କିଛି ମନେ ପଡିବନି ତୋର। କିଛି କହୁନି ବୋଲି ତ ମୁହଁ ବଢି ଯାଉଛି ଆଉ ମୁଁ କିଛି କହିପାରିବିନି ଯା। ହଉ ତ ଏମିତି ତ ହଉ ହେଲା ମୋର ବି ମନେ ରହିଲା। ମତେ ହେଲେ କଣ କହିଦେ ମୁଁ ଜମାରେ ଶୁଣିବିନି କହିଦେ। ନ ଶୁଣିଲେ ଢୋ ହେଇଗଲା ସେଠୁ ମୋର ଆଉ। ହଉ ଆଉ ମନେ ରହିଲା ଆଉ। ପଡିଶାର ବାର ଭୋଜି ହଉଛି ଆଜି ମାଛ ତରକାରୀ କରିଛନ୍ତି ତାଙ୍କର ବାସ୍ନା ହେଲାଣି। ମୁଁ ଯାଇଥାନ୍ତି ନେଇକି ଯାଇଥାନ୍ତି ଦିଟା ତୋର ଗୋଟେ ମୋର ଗୋଟେ ଭାଗ ବାଣ୍ଟି ଖାଇଥାନ୍ତେ। ତୁ ତ କହୁଛୁ କହିବୁନି ବାପାଙ୍କୁ ହଉ ନ କହ ମୁଁ ଏକୁଟିଆ ମୋର ଆଣିଥାନ୍ତି ଦେଖେଇ ଦେଖେଇ ଖାଇବି ହେଲା। ମୁଁ କେତେବେଳେ ମନା କଲି ଯେ ବାପାଙ୍କୁ କହିବିନି ବୋଲି? ମୁଁ କହିଲି ଏବେ କହିବିନି ବୋଲି ଆଉ ଟିକେ ପରେ କହିବି ହେଲା। ଏଇନା କେମିତି ମନା କରୁଥିଲୁ ବେ? ବେଶୀ କଥାବାର୍ତ୍ତା କରନି ମୋ ଆଗରେ ହେଲା। ଗୋଟେ ଭଲ ବଡ ପିସ୍ ଦେଖିକି ଆଣିବୁ ହେଲା। ସେ କଣ୍ଟା ଫଣ୍ଟା ଆଣିବୁନି ଜମା ମୋ ତଣ୍ଟି ଫଣ୍ଟିରେ ଲାଗିବ ସେଠୁ ବେକାରିଆ। ହଁ ତୁ ଯାଉନୁ ବାପାଙ୍କୁ କହିବୁ ଜଲ୍ଦି ତାଙ୍କ ଭୋଜି ଷ୍ଟାର୍ଟ ହେଇଗଲାଣି ପରା। ଆଉ କଣ ସରିଗଲା ପରେ ଯିବୁ ନା କଣ କଣ୍ଟା ଖାଇବାକୁ? ରାଉଣ୍ଡ ଟିକେ ବାପା ଆସନ୍ତୁ ଝାଡା ଯାଇଛନ୍ତି ପରା ବାପା। କାଇଁ ଅତର୍ଚ୍ଛ କାଇଁ ହଉଛି କିଲୋ? ତାଙ୍କର କଣ ସରିଯିବ ସାଙ୍ଗେ ସାଙ୍ଗେ ନା କଣ? ଅତି ଗୋଟେ ରାକ୍ଷୀ ସୁନ୍ଦର ଏଇଟା।